ஜஸ்திரேந்திரியாணி மனசா நியம்யார்ஜுன கர்மேந்திரியை கர்மயோகம் அசக்தஹ சவிசிஷ்யதே. பகவான் ஸ்ரீகிருஷ்ண சந்திர கூறுகின்றார், அர்ஜுன ஜோ வ்யக்தி சக்திசாலி மன த்வாரா, ମନ କେତେବେଳେ ଶକ୍ତିଶାଳୀ ହୁଏ, ଈଶ୍ୱରାର୍ପିତ ମନ ହେଲେ ଶକ୍ତିର ଭଣ୍ଡାର, ଶକ୍ତିର କେନ୍ଦ୍ର ଈଶ୍ୱରଙ୍କ ଠାରୁ ଶକ୍ତି ସଞ୍ଚାରିତ ହୁଏ ମନକୁ, ମନ ବଳବାନ ହୁଏ। ଯେପରି ବୃହତ ଜଳାଶୟ ସହ କ୍ଷୁଦ୍ର ଗର୍ତ୍ତକୁ ସଂଯୋଗ କଲେ କ୍ଷୁଦ୍ର ଗର୍ତ୍ତରେ ଜଳ ପୂର୍ଣ୍ଣ ହୋଇଯାଏ, ଉଛୁଳି ପଡ଼େ ମଧ୍ୟ, ଠିକ୍ ସେଇଭଳିଆ ଭଗବାନଙ୍କ ସହ ମନକୁ ସଂଯୁକ୍ତ କରିପାରିଲେ ମନ ଅତ୍ୟନ୍ତ ଶକ୍ତିଶାଳୀ, ସାତ୍ୱିକ, ଭାବପୂର୍ଣ୍ଣ, ବିବେକୀ ହେଇ ଉଠେ। ଏହି ଶକ୍ତିଶାଳୀ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ କଟା ଭାବରେ ନିୟନ୍ତ୍ରଣ କରି ଫଳ ବାସନା ପରିତ୍ୟାଗ ପୂର୍ବକ ଯେଉଁ ବ୍ୟକ୍ତି ସଂସାରରେ କର୍ମ କରି ଚାଲନ୍ତି, କର୍ତ୍ତବ୍ୟ ସମ୍ପାଦନ କରି ଚାଲନ୍ତି, ଯାହା କରିବା କଥା ଯାହା ସମ୍ମୁଖକୁ ଆସିଲା, ଯେମିତି ଦେହ ନିର୍ବାହ ନିମନ୍ତେ ଶୟନ ଭୋଜନ ଆଦି କର୍ମ ଆମକୁ କରିଯାଉଛେ, ସେଭଳିଆ ଜଗତ କଲ୍ୟାଣାର୍ଥେ ବା ନିୟତ କର୍ମ ବା ଅନ୍ୟାନ୍ୟ ଯାହା ଯେମିତି କର୍ମ ଯୋଉଟା ନିହାତି କରିବା କଥା, ସାମାଜିକ କର୍ମ, ରାଷ୍ଟ୍ରୀୟ କର୍ମ, ସାମାଜିକ କର୍ମ, ଲୋକସେବାମୂଳକ କର୍ମ, ପରୋପକାର କର୍ମ, ବୈଦିକ କର୍ମ କର୍ମ ସମ୍ପାଦନ କରିଚାଲିଛନ୍ତି, ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ରଖିଛନ୍ତି, ଫଳରେ କିଛି ହେଲେ ଆଶା ନାହିଁ, କାମନା ବାସନା ଶୂନ୍ୟ, ଫଳ ବାସନା ଶୂନ୍ୟ। ଏଭଳିଆ ଅବସ୍ଥାରେ ଯେ କର୍ମ କରିଯାଆନ୍ତି ସେ ବିଶିଷ୍ଟ ହ ଅର୍ଜୁନ, ସେ ବିଶିଷ୍ଟ, ସହ ବିଶିଷ୍ୟତେ, ବିଶିଷ୍ଟ ଶ୍ରେଷ୍ଠ ଉତ୍କୃଷ୍ଟ। ତ ମହାପ୍ରଭୁ ସେ କା ଅପେକ୍ଷା ଉତ୍କୃଷ୍ଟ, କର୍ମୀ ଅପେକ୍ଷା ଉତ୍କୃଷ୍ଟ ନା ଜ୍ଞାନୀ ଅପେକ୍ଷା ଉତ୍କୃଷ୍ଟ? ଆପଣ ତ କହିଥିଲେ ଏ ଦୁଇଟି ଆଗ ଗୋଟିଏ ପର୍ଯ୍ୟାୟର ବୋଲି, ଲୋକେ ସେମାନେ ଦେବେଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଭ ଜ୍ଞାନ ଯୋଗେ ନ ସଂଖ୍ୟା ନାଉ କର୍ମ ଯୋଗେ ନ ଯୋଗେ ନା, ଏ ଦୁଇଟି ଆଗ ଏଇ ବାକ୍ୟରୁ ଜଣାପଡୁଛି ଯେ ଇଏ ଦୁଇଟା ଅଲଗା ଜିନିଷ, ଦ୍ୱିବିଧା କହିସାରିଲେଣି। ହଁ, ଦ୍ୱିବିଧା ହେଲେ ଗୋଟେ ଉତ୍କୃଷ୍ଟ ଆଉ ନିକୃଷ୍ଟ ଆସିଯିବ, ଯେହେତୁ ଯୋଡ଼େ ହେଇଗଲେ କିଏ ଉତ୍କୃଷ୍ଟ କିଏ ନିକୃଷ୍ଟ। ଏଠି ଆପଣ ଯେତେବେଳେ କର୍ମଯୋଗୀକି ଉତ୍କୃଷ୍ଟ କରୁଛନ୍ତି, ସେତେବେଳେ ଜ୍ଞାନୀଠୁ କର୍ମଯୋଗୀ ଉତ୍କୃଷ୍ଟ ବୋଲିକି ଆମେ ଭାବିବୁ? ଜ୍ଞାନୀଠାରୁ କର୍ମଯୋଗୀ ଉତ୍କୃଷ୍ଟ ବିଶିଷ୍ୟତେ ଏହା ବୋଲି ଆମେ ଗ୍ରହଣ କରିବା କଥା। କିନ୍ତୁ ଗୋଟେ ସନ୍ଦେହ ରହୁଛି, ଆଗାମୀ ଗୋଟେ ଦୁଇଟା ଶ୍ଳୋକ ପରେ ଭଗବାନ କହିବେ ଯେ ଅର୍ଜୁନ ସାଂଖ୍ୟ ପ୍ରାପ୍ୟତେ ସ୍ଥାନ ତତ୍ ଯୋଗେଇ ରପି ଗମ୍ୟତେ ଏକମ ସାଂଖ୍ୟଞ୍ଚ ଯୋଗଞ୍ଚ ଯପଶ୍ୟତି ସପଶ୍ୟତି। ଏଥିରେ ଆଗ ଗୋଟିଏ ଜିନିଷ ବୋଲି ଭାବ, ତାକୁ ଏକ କରିଛନ୍ତି, ତାହେଲେ କିଏ କାଠୁ ବଡ଼ କିଏ କାଠୁ ଛୋଟ ହଉଥିବ ପ୍ରଶ୍ନ ଉଠୁନି। ଏତଦ୍ ବ୍ୟତୀତ
ଆମେ ଆଉ ଗୋଟିଏ ବାକ୍ୟରୁ ଭଗବାନ କହୁଛନ୍ତି ଯେ ନ କର୍ମଣା ମନାରମ୍ଭା ନଷ୍କର୍ମ୍ୟ ପୁରୁଷ ଶୃଣୁତେ ନ ତ ସନ୍ୟାସନା ଦେବ ସିଦ୍ଧି ସମଧି ଅଛନ୍ତି ନାଇକି। ଏବେ ଆମେ ଆଲୋଚନା କରିବା ମାନେ ଗୋଟିଏ ମାର୍ଗ ଖଣ୍ଡେବାଟ କର୍ମ କରିବ ତାପରେ କର୍ମ ଛାଡ଼ିକରି ଜ୍ଞାନ ଆରମ୍ଭ କରିବ, ଏ ଆମେ ଆଲୋଚନା କଲେ କି ନାହିଁ? ତାହେଲେ ତ ଗୋଟିଏ ହେଇଗଲା, ସେ ବାକ୍ୟ ଅନୁସାରେ କର୍ମ ଆଉ ଜ୍ଞାନ ଗୋଟିଏ ବୋଲି ଅନୁଭବ ପ୍ରମାଣ କରୁଛି। ହେଲେ ବିଶିଷ୍ଟ କିଏ? ଏ ବିଶିଷ୍ଟ ବୋଲି ଯାହାକୁ କହିଲେ ସେ କିଏ, କାହାଠୁ ବିଶିଷ୍ଟ? ଏହାକୁ ଯଦି ଆମେ ଗଭୀରତର ଭାବରେ ବିଚାର କରିବା, କର୍ମେ ଓ ଜ୍ଞାନେ ଉଭୟଙ୍କ ଠାରୁ ବିଶିଷ୍ଟ କିଏ? ଆମେ ଭାଗବତରେ ନିଖୁଣ ଭାବରେ ବହୁ ଜିନିଷ ଆଲୋଚନା କରିଛେ, ଏ ସାଧାରଣ ଜ୍ଞାନ ଆମର ଅଛି। ଆମେ ଶ୍ରୀମଦ ଭାଗବତଙ୍କ ଠାରୁ ଏହି ସିଦ୍ଧାନ୍ତ ପାଇଛେ ଯେ ଈଶ୍ୱରଙ୍କୁ ଉପଲବ୍ଧି କରିବା ନିମନ୍ତେ, ଈଶ୍ୱରଙ୍କୁ ପାଇବା ନିମନ୍ତେ ମୁଖ୍ୟାଦି ଉତ୍କୃଷ୍ଟ ଗତି ପାଇବାକୁ ହେଲେ ମାତ୍ର ତିନୋଟି ମାର୍ଗ ଅଛି, ମାତ୍ର ତିନୋଟି ମାର୍ଗ ଅଛି। ଗୋଟିଏ ଜ୍ଞାନ ମାର୍ଗ, ଗୋଟିଏ ଯୋଗ ମାର୍ଗ, ଆଉ ଗୋଟିଏ ଭକ୍ତି ମାର୍ଗ, ନାଇକି? ଏ ତିନୋଟି ମାର୍ଗ ଅଛି। ଏ ତିନୋଟି ମାର୍ଗ ଭିତରେ ଶ୍ରୀମଦ ଭାଗବତଙ୍କର ଅତି ବଳିଷ୍ଠ ବାକ୍ୟ ଅନୁସାରେ ଆମେ ଆଲୋଚନା କରିଛେ, ବିଚାର କରିଛେ ଏବଂ ଅନୁଭବ କରିଛେ ମଧ୍ୟ ଯେ ତ ଜ୍ଞାନ ଅପେକ୍ଷା ଯୋଗ ଉତ୍କୃଷ୍ଟ, ଯୋଗ ଅପେକ୍ଷା ଭକ୍ତି ଉତ୍କୃଷ୍ଟ। ଏ ଯୋଗ ହଉଛି ଅଷ୍ଟାଙ୍ଗ ଯୋଗ, କର୍ମ ଯୋଗ ନୁହେଁ। ଚୈତନ୍ୟ ଚରିତାମୃତ ମଧ୍ୟ ସ୍ପଷ୍ଟ କରି କହିଲେ ଜ୍ଞାନ ଯୋଗ ଭକ୍ତି ତିନି ସାଧନେର ବସେ ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧି ପ୍ରକାଶେ। ଏ ଶ୍ଳୋକଟିର ଟ୍ରାନ୍ସଲେଟ କରିଛନ୍ତି, ଅନୁବାଦ କରିଛନ୍ତି ନାଇକି? ବଦନ୍ତି ତତ୍ ତତ୍ତ୍ୱବିଦ ତତ୍ ଯତ୍ ଜ୍ଞାନମ ଅଦ୍ୱୟମ ତତ୍ ଯତ୍ ଜ୍ଞାନମ ଅଦ୍ୱୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ସମୁଦ୍ୟତେ। ବଦନ୍ତି ତତ୍ ତତ୍ ତତ୍ତ୍ୱବିତ୍ ବଦନ୍ତି ତତ୍ ତତ୍ତ୍ୱବିତ୍ ତତ୍ ଯତ୍ ଜ୍ଞାନମ ଅଦ୍ୱୟମ। ସେ ଅଦ୍ୱୟ ଜ୍ଞାନ ତତେ ଏକ ବ୍ରହ୍ମ ପରମାତ୍ମା ଭଗବାନ। ତେବେ ଏଠି ଯାହା ଅନୁମାନ କରାଯାଉଛି, ଏ ତିନୋଟି ଯାକ ମାର୍ଗରେ ଭକ୍ତି ଶ୍ରେଷ୍ଠ ବୋଲି ଆମେ ପୂର୍ବରୁ ଅନୁମାନ କରିଛେ ଆଉ ସିଦ୍ଧାନ୍ତ ଜାଣିଛେ। କାରଣ ଭକ୍ତି ଦ୍ୱାରା ଭାଗବତ ସ୍ପଷ୍ଟ ଭାବରେ କହିଲେ ନମାଙ୍ଗ ସାଧୟତି ଧର୍ମ ସାଧୟନ୍ତି ଧର୍ମ ନ ସାଂଖ୍ୟ ତପ ଉଦ୍ଧବ ନ ତ୍ୟାଗେଇ ନ ତପେଇ ଦାନେଇ ଯଥା ଭକ୍ତି ମମୁର୍ଜିତ। ଇତ୍ୟାଦି ଅନେକ ବାକ୍ୟ ଆମେ ପାଇବା ଭକ୍ତି ଉତ୍କୃଷ୍ଟ। ନ ମାଂ ସାଧୟନ୍ତି ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ତ୍ୟାଗ ନ ତପୁ ଦାନ ଯଥା ଭକ୍ତି ମମୁର୍ଜିତା। ଉର୍ଜିତା ବଳଶାଳିନୀ, ଉର୍ଜା ଶକ୍ତି, ଏଇଟା ବୈଦିକ ଉପନିଷଦିକ ଶବ୍ଦଟା, ଉର୍ଜା ଶବ୍ଦଟା ଉପନିଷଦର ଶବ୍ଦ, ବେଦର ଶବ୍ଦ। ତ ବର୍ତ୍ତମାନ ଆମର ସମାଜରେ ସାଇନ୍ସରେ ଉର୍ଜା ଶବ୍ଦର ବ୍ୟବହାର ବେଶୀ ହେଉଛି, ବହୁ କ୍ଷେତ୍ରରେ ଉର୍ଜା ଶବ୍ଦ ପ୍ରୟୋଗ କରୁଛନ୍ତି। କାହିଁକିନା ଆମେ ୱାର୍ଡ ପାଉନାହାନ୍ତି, ଆଉ କିଛି ଶବ୍ଦ ପାଉନାହାନ୍ତି ଭାରତୀୟ ଭାଷାରେ, ତେଣୁ ବୈଦିକ ଶବ୍ଦ ଗ୍ରହଣ କରୁଛନ୍ତି। ଉର୍ଜା ମୌଳିକ ଶକ୍ତି, ଉର୍ଜା ତ ଏଠି କହୁଛନ୍ତି ଯେ ମୋର ମମ ଭକ୍ତି ଯଥା ଭକ୍ତି ମମୁର୍ଜିତା, ମମ ଭକ୍ତି ମୋ ପ୍ରତି ଭକ୍ତି ଉର୍ଜିତା ବଳଶାଳିନୀ। ତାହେଲେ ଯାହା ଅନୁଭବ କରାଯାଉଛି ଏ ଶ୍ଳୋକରେ ଯେଉଁ ବିଶିଷ୍ଟ କହୁଛନ୍ତି ଏଟା ଭକ୍ତିର ଲକ୍ଷଣ କହୁଛନ୍ତି। ଭଗବାନ ଭକ୍ତି ବୋଲି ସ୍ପଷ୍ଟ ନ କହି, ଯେମିତି ଆତ୍ମା ବୋଲି ସ୍ପଷ୍ଟ ନ କହି
ଆତ୍ମାର ସମସ୍ତ ଗୁଣ ଲକ୍ଷଣ କହି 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 ଚାହୁଁଛନ୍ତି ଶ୍ରୋତା ମୁହଁରୁ ବାହାରୁ ଏଇଟା ଆତ୍ମା ବୋଲି ସେ ବୁଝିଲେ ତା ବାହାରି ପଡ଼ିବ ଠିକ ବୁଝିଲେ ତା ଅନ୍ତଃକରଣ ଭିତରେ ସେ ବୋଧ କରୁ ସାଇକୋଲୋଜିକାଲି ଏ ଲେଖା ଗୁଡାକ ବଡ଼ ବିଚିତ୍ର ଲେଖା ଯେମିତି ଜିଜ୍ଞାସା ଭାବ ନ ଆସିଲେ ଜଣେ ଲୋକକୁ ଯେତେ ବୁଝେଇଲେ ପିଇବନି ସେ ବୁଝିପାରିବନି କାରଣ ତା ଭିତରେ ଜିଜ୍ଞାସା ଆସେନି ଜିଜ୍ଞାସା ନ ଆସିଲେ ଆପଣ ମନେ ପକାନ୍ତୁ ବଶିଷ୍ଠ ଆଉ କାକଭୂଷଣ ରାମକୁ ନେଇକରି ଯାଇ ଜିଜ୍ଞାସାଟା ସୃଷ୍ଟି କଲେ ନା ଆଉ କାକଭୂଷଣ ହଉ ବଶିଷ୍ଠ ଯୋଉଟାକୁ ପାରୁନଥିଲେ ହଉ 32,000 ଶ୍ଳୋକରେ ଶିକ୍ଷା ଦେଇଛନ୍ତି କିଛି ବୁଝୁନାହାନ୍ତି ରାମ ବୋକା ଭଳିଆ ଚାଲିଛନ୍ତି କିଛି ବୁଝିପାରୁନାହାନ୍ତି ନାକେତମ ହେଇଗଲେ ବଶିଷ୍ଠ ବ୍ରହ୍ମପୁତ୍ର ବଶିଷ୍ଠ ଛୋଟିଆ ଲୋକ ନୁହଁ କାକଭୂଷଣଙ୍କ ପାଖକୁ ନେଇକରି ଗଲେ କାକଭୂଷଣ ଏମିତି ଗୋଟିଏ ଲୀଳା କରିଦେଲେ ସେଠି କୌଶଳ ଯେ ସେ ବୁଝିଗଲେ ତାଙ୍କ ଭିତରେ ତ ଜିଜ୍ଞାସା ଆସୁନି ସେ ବୁଝିବେ କେମିତି ଘୋଡ଼ାଟାକୁ ଆମେ ମାରି ବସିବା ପାଣି ଭିତରେ ତ ଶୋଷ ନାହିଁ ପାଣି ପ୍ରତି ତାର ଅରୁଚି ଆଉ ସେ ଶୋଷିବ କ'ଣ ଟାଣିବ କ'ଣ ପିଇବ କ'ଣ ମାରି ବସିଲେ ମୁଣ୍ଡକୁ କ'ଣ ହବ ହଜାରେ ବୁଝିଲେ କ'ଣ ବୁଝିବ ଗ୍ରହଣ କଲେ ତ ଗ୍ରାହିକା ଶକ୍ତିର ଆବଶ୍ୟକତା ଅଛି ତ ଏ ଶାସ୍ତ୍ର ଗୁଡିକରେ ସେଇଭଳିଆ ଜିଜ୍ଞାସା ଭାବ ଗୋଟେ ସୃଷ୍ଟି କରାଯାଏ ଏବଂ ଏଇଭଳିଆ କୌଶଳରେ କୁହାଯାଏ ଯେ ସେ ମୂଳ ଶବ୍ଦଟା ତା ମୁହଁରୁ ବାହାରୁ ଶ୍ରୋତା ମୁହଁରୁ ବାହାରୁ ବୁଝି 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 ଯଦି ସେ ଠିକ ବୁଝୁଛି ସେଟା ବାହାରିବ ଏମିତି କେତେକ ଜାଗାରେ ଆମେ ଆଲୋଚନା କଲେଣି ପ୍ରକାରରେ ଖାଇ ପିଠା ଜାଗାରେ କଲେଣି ତ ଆତ୍ମାର ଶବ୍ଦର ନାଁ ଧରିନାହାନ୍ତି ଆତ୍ମାର ସବୁତକ ରହସ୍ୟ କହିଥିଲେ ସାଙ୍ଗେ ଯୋଗରେ ଠିକ ଏଇଭଳିଆ ବର୍ତ୍ତମାନ ଭକ୍ତିର ନାଁ ଗନ୍ଧ ଧରିନାହାନ୍ତି ଏପର୍ଯ୍ୟନ୍ତ କିନ୍ତୁ ଯାହା ଏଠି କହୁଛନ୍ତି ଏ ଶ୍ଳୋକରୁ ଭକ୍ତିର ବୀଜ ଗୋଟା ହେଲା କାହିଁକି ଏ ସବୁଗୁଡାକ ଭକ୍ତି ଲକ୍ଷଣ ଏଇଟା ବିଶିଷ୍ଟ ବୋଲି ଯାହାକୁ କହୁଛନ୍ତି ବିଶିଷ୍ଟ ଶବ୍ଦରେ ଛୁଆଁ ଦେଲେ ଯେ ଆଧ୍ୟାତ୍ମିକ ସାଧନ ଜଗତରେ ଭକ୍ତି ଯେ ସର୍ବବିଶିଷ୍ଟ ସର୍ବଶ୍ରେଷ୍ଠ ଏଇଟା ସର୍ବବାଦୀ ସମ୍ମତ ନା ନାଇଁ ଗୀତାରେ ବାରମ୍ବାର ଶିଖ ଭକ୍ତି ମାନ ଅଭିଜାନନ୍ତି ଯା ମାନ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାନ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍ ସବୁଗୁଡାକ ପଳେଇଲା ଏଥିରେ କର୍ମ ଜ୍ଞାନ ଯୋଗ ସବୁ ପଳେଇଲା ଭକ୍ତି ଭିତରେ ଯାହା ଜ୍ଞାନର ଫଳ ଯାହା କର୍ମର ଫଳ ଯାହା ଯୋଗର ଫଳ ଯାହା ତପସ୍ୟାର ଫଳ ଏ ସବୁଗୁଡାକ ଭକ୍ତିରେ ମିଳିଯାଏ ଭକ୍ତିଆ ଭକ୍ତି ଦ୍ୱାରା ମାଂ ଅଭିଜାନାନ୍ତି ଯା ମାନ ଯଶ୍ଚ ଅସ୍ମି ମୁଁ କିଏ କ'ଣ କାହିଁକି ଏ ସବୁଗୁଡାକ ଭକ୍ତି ଦ୍ୱାରା ମଣିଷ ଜାଣିପକେ ସାଧକ ଜାଣିପକେ ଭକ୍ତିଆ ମାଂ ଅଭିଜାନାନ୍ତି ଯା ମାନ ଯଶ୍ଚାସ୍ମି ତତ୍ତ୍ୱତଃ ଫେର ମୋର ତତ୍ତ୍ୱ ମଧ୍ୟ ଜାଣିପକାଏ ସେ ତ ଉତ୍ତମ ରୂପ ମୋତେ ଜାଣିସାରିଲା ପରେ ମୋ ଭିତରେ ପ୍ରବେଶ କରିଯାଏ ମୁଖ୍ୟ ଦିଗର ଏଟା ମୁଖ୍ୟକୁ ଅର୍ଥ ହବ ଭକ୍ତି ବୈକୁଣ୍ଠ ଗୋଲୋକକୁ ମଧ୍ୟ ଅର୍ଥ ହବ ବିଷତେ ତଦନନ୍ତର ବିଷତେ ପ୍ରବିଷତେ ପ୍ରବେଶ କରେ କାହା ଭିତରେ ମୋ ଭିତରେ ପ୍ରବେଶ କରେ ଆପଣଙ୍କ ଭିତରେ ବୋଇଲେ କ'ଣ ପ୍ରଭୁ ବ୍ରହ୍ମ ଭିତରେ ବିଲୀନ ହେଲେ ଯେମିତି ନିର୍ମାଣ ନାଇଁ କି ସେଇଟା ମଧ୍ୟ ହେଇପାରିବ ଜ୍ଞାନର ଫଳ ଆଉ ଗୋଟିଏ କଥା ବୈକୁଣ୍ଠ କହନ୍ତୁ କି ଗୋଲୋକ କହନ୍ତୁ ଏଇଟା କ'ଣ ଭଗବାନଙ୍କ ଦେହ ଠାରୁ ଅଲଗା କି ଧାମନା ସ୍ୱେନ ସଦା ନିରସ୍ତ ନାଇଁ କି ତେଣୁ ମୋ ଭିତରେ ପ୍ରବେଶ କରିପାରିଲେ ମୁଁ ଧାମରେ ପ୍ରବେଶ କରେ ଭଗବାନ ତାଙ୍କ ଧାମ ଏକ ଅଭିନ୍ନ ଯେପରି ସୂର୍ଯ୍ୟ ଓ ତାର କିରଣ ମଣ୍ଡଳ ଚନ୍ଦ୍ରମା ଓ ତାର ଜ୍ୟୋତ୍ସ୍ନା ମଣ୍ଡଳ ଅଗ୍ନି ଓ ତାର ଦାହିକା ଶକ୍ତି ଏକ ଅଭିନ୍ନ ଅଲଗା କରି ହେବନି ଅଲଗା କରି ହେବନି ଅଗ୍ନି ଠାରୁ ତାପଟାକୁ ଅଲଗା କରି ହେବନି ଯୋଉଟାକୁ ଅଲଗା କରି ହବ ନାହିଁ ସେଟା ଅଭିନ୍ନ ନୁହେଁ କି ଏକ ନୁହେଁ କି ଆଉ ଦୁଇ କେମିତି ହେଲା ଭିନ୍ନ ତ କରିହେଲାନି ଯୋଉଟାକୁ ଆମେ ଭିନ୍ନ କରିପାରିବା ସେଟା ଦୁଇ ବୋଲି କହିପାରିବାନି ପ୍ରମାଣ ହଉନି ଆଉ ତର୍କଶାସ୍ତ୍ର ମାନଙ୍କର ସବୁ ପ୍ରମାଣ ହେଇଛି ଯାହା ହଉ ତଦ୍ରୁପ ଏଇ କ୍ଷେତ୍ରରେ ଭକ୍ତିର ଆମ ଅଜ୍ଞାତରେ ଆମ ଭିତରେ ଭର୍ତ୍ତି କରୁଛନ୍ତି ଯେହେତୁ ଭକ୍ତି ହିଁ ଗୀତାର ସର୍ବଶ୍ରେଷ୍ଠ
ଉପବାଦ୍ୟ ଉପବାଦ୍ୟ ନାହିଁ ପ୍ରତିପାଦ୍ୟ ପ୍ରତିପାଦ୍ୟ ବିଷୟବସ୍ତୁ ଜ୍ଞାନ ଯୋଗ ତପସ୍ୟା କର୍ମ ଇତ୍ୟାଦି ଭକ୍ତି ଉତ୍ପନ୍ନ ହେବା ପାଇଁ ସହାୟକ ମାତ୍ର ଏ ହେଉଛନ୍ତି ଗୀତାର ତାତ୍ପର୍ଯ୍ୟ ଗୀତା ସମ୍ପୂର୍ଣ୍ଣ ଭକ୍ତି ଶାସ୍ତ୍ର ତାକୁ ହେଲେ ଆମେ ପ୍ରମାଣ କରିବାନି କାହିଁକି ଆମେ ଆଗକୁ ଆଲୋଚନା କରିବା ଏଭଳିଆ ସବୁ ଶ୍ଳୋକ ଆସିବ ଯୋଉଠି କ'ଣ ଭକ୍ତି ଉପରେ ରହିଛି ଭକ୍ତି ଉପରେ ସବୁଠି କହିଛନ୍ତି ମହାପ୍ରଭୁ ମୁଁ ଆପଣଙ୍କର ବିଶ୍ୱରୂପ କେମିତି ଦର୍ଶନ କଲି କି ତପସ୍ୟା କରିଥିଲି କି ପୁଣ୍ୟ କରୁଥିଲା କିଛି ନାହିଁ କେବଳ ଭକ୍ତି ବଳରେ ଦର୍ଶନ କଲ ନା ନାଇଁ କହିଛନ୍ତି ନା ନାଇଁ କେବଳ ଭକ୍ତି ବଳରେ ଦର୍ଶନ କଲ ଏଇ ଶ୍ଳୋକରେ ଯେ ଭଗବାନ କହିଲେ ତ ଅନାସକ୍ତ ଭାବରେ ଫଳ କାମନା ରହିତ ହେଇ ଈଶ୍ୱରଙ୍କ ପାଖରେ ମନ ଅର୍ପଣ କରି ଶକ୍ତିଶାଳୀ ମନ ଦ୍ୱାରା ଇନ୍ଦ୍ରମାନଙ୍କୁ ନିୟନ୍ତ୍ରଣ କଲେ ସେ ବିଶିଷ୍ଟ ସେ ବ୍ୟକ୍ତି ବିଶିଷ୍ଟ ଏ କଥା ଏଇ ଶ୍ଳୋକରେ କହିଲେ ତ ଆମେ ବାରମ୍ବାର ଏଟାକୁ ଆଲୋଚନା କଲେଣି ନହେଲେ ହବନି ଏଟା ବାରମ୍ବାର ବାରମ୍ବାର କଲେ ଯାଇକି ଟିକେ ମନେ ରହିବ ଭକ୍ତିର ଲକ୍ଷଣ କ'ଣ ଭକ୍ତିର ଲକ୍ଷଣ କ'ଣ ଏ ଯୋଉ ଲକ୍ଷଣ ଗୁଡାକ କହିଲେ ଏଇ ଶ୍ଳୋକରେ ଏଗୁଡାକ ଭକ୍ତିର ଲକ୍ଷଣ ନା ଅନ୍ୟ କୌଣସି ଜ୍ଞାନର ଲକ୍ଷଣ କି କର୍ମର ଲକ୍ଷଣ କାର ଲକ୍ଷଣ ଗୁଡାକ ସବୁଗୁଡ଼ିକ ଭକ୍ତିର ଲକ୍ଷଣ କିପରି ଶ୍ରୀମଦ ଭଗବତ ଗୀତାରେ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ନାମରେ ନାମିତ ମାତ୍ର 20 ଶ୍ଳୋକ ସବୁଠୁ ଛୋଟ ଅଧ୍ୟାୟ ସବୁଠୁ ଛୋଟ ଅଧ୍ୟାୟ ବିନ୍ଦୁଏ ଭକ୍ତି ଯଥେଷ୍ଟ ଭକ୍ତିର ସାଗର ଦରକାର ନାହିଁ ଜ୍ଞାନର ସାଗର ଜ୍ଞାନ ସାଗର ବିପୁଳ ଜ୍ଞାନ ଦରକାରେ ଭକ୍ତି କଣିକାଏ ଜଗନୁଚରିତ ଲୀଳା କର୍ଣ୍ଣ ପୀୟୂଷ ବିପ୍ରୁଟ ସକୃତ ଦାନ ବୁଦ୍ଧିତ ଦ୍ୱନ୍ଦ ଧର୍ମା ବିନଷ୍ଟା ସପତି ଗୃହ କୁଟୁମ୍ବ ଦୀନ ଉତ୍ସୃଜ୍ୟ ଦୀନା ବହବ ଏହ ବିହଙ୍ଗା ଭିକ୍ଷୁଚର୍ଯ୍ୟାଚରନ୍ତି ବିପ୍ରୁଟ ବିପ୍ରୁଟ ବୋଲେ କଣିକା କଣିକାଏ ଅମୃତ କଣିକେ ଦରକାରେ ବୋତଲେ ଅମୃତ ପିଇଲେ ଯାଇକିରି ହବ ଏଲୋପାଥିକ ମେଡିସିନ ଭଳିଆ ନାହିଁ ତାର କୋର୍ସଟା କମ୍ପ୍ଲିଟ କଲନି ଆଉ କେତେ ଆଜ୍ଞା ନା 160 ବଟିକା ହେଲେ ତା କୋର୍ସ କମ୍ପ୍ଲିଟ ହବ କେତେଟା ଖାଇଲ ଆଜ୍ଞା 140 ଖାଇଛି ଗଲା ବେକାର ହେଇଗଲା ସବୁ ଗୁଡାକ ଆଉ ଥରେ 160 ଖା ନାଇଁ କି ଏଲୋପାଥିରେ ଏମିତି ଗୋଟେ କ'ଣ ସିଷ୍ଟମ କିଏ ଗୋଟେ ଥଣ୍ଡା ଫଣ୍ଡା ସର୍ଦି ହେଇଥିଲେ ମୋତେ ଏମିତି ବତେଇଲା ବୋଲି ଭଲ ଔଷଧ କହିଲେ ତା କୋର୍ସ ଲସ୍ ହେଇଗଲା ତ ଯାହା ହଉ ସେମିତିକା ସାଗର ଦରକାର ନାହିଁ ବିପ୍ରୁଟ କଣିକେ ଗୋଟିଏ କଣିକା ଭକ୍ତି ଜୀବ ନିମନ୍ତେ ଯଥେଷ୍ଟ ଈଶ୍ୱରଙ୍କୁ ବଶୀଭୂତ କରିବାକୁ ସୃଷ୍ଟ ଶ୍ରୀକୃଷ୍ଣ ଆକର୍ଷଣୀ ଚା ଭଗବାନଙ୍କୁ ବୈକୁଣ୍ଠରୁ ଭିଡ଼ି ଆଣିବା ପାଇଁ ଯଥେଷ୍ଟ ପ୍ରାଣ ବିକଳରେ ଘରଦ୍ୱାର ଛାଡ଼ିକରି ଆସିଛନ୍ତି ଧ୍ରୁବ ପାଖକୁ ପ୍ରହ୍ଲାଦ ପାଖକୁ ବିଭୀଷଣ ପାଖକୁ କେତେ ମୁନି ଋଷିଙ୍କ ପାଖକୁ ସେସବୁ ସବରିତା ପାଖକୁ ଭକ୍ତିର ପ୍ରଭାବରେ ତ ବିପ୍ରୁଟ ସାଗର ଆବଶ୍ୟକ ନାହିଁ ଏତାଦୃଶ ଯେଉଁ ଭକ୍ତି କଣିକା ତେଣୁ ଅଧ୍ୟାୟଟି ମଧ୍ୟ 20 ସୀମିତ 20 ଶ୍ଳୋକରେ ସେ ଭକ୍ତି ଯୋଗରେ ଭଗବାନ ଭକ୍ତିର ସ୍ୱରୂପ କ'ଣ ନିର୍ଣ୍ଣୟ କରିଛନ୍ତି କ'ଣ ନିର୍ଣ୍ଣୟ କରୁଛନ୍ତି ପ୍ରଥମ ଜିନିଷ କହୁଛନ୍ତି ମଜେବ ମନ ଆଧ୍ୱ ମୟି ବୁଦ୍ଧି ନିବେଶୟ ନିବେଶୀ ଶଶି ମଜେବ ଅତ ଉର୍ଦ୍ଧମ ନ ସଂଶୟ ଅର୍ଜୁନ ଭିତରେ ସନ୍ଦେହର ପ୍ରଶ୍ନ ନାହିଁ ତମେ ଖାଲି ମନ ଆଉ ବୁଦ୍ଧିକି ମୋ ଭିତରେ ପୁରେଇଦେଲ
ଆଉ କୌଣସି ପ୍ରକାର ସଂଶୟ ତମର ରହିବନି। ନା ଭକ୍ତି ଲକ୍ଷଣ ତ ଏଇଟା ତ ତାହା କରିବାକୁ ପଡ଼ିବ, ଏ ଶ୍ଳୋକର ତ ସେଇ ଲକ୍ଷଣ ରହୁଛି। ମଜେବ ମନ ଆଧ୍ୱତ୍ସ, ମୋର ଉପରେ ମନକୁ ନେଇ ଆଧାରିତ କରିଦିଅ, ଥୋଇଦିଅ। ଦୁଗ୍ଧ ଯେମିତି ବୋତଲ ଭିତରେ ଆଧାରିତ ହେଇଯାଉଛି, ପାତ୍ର ଭିତରେ ଆଧାରିତ ହେଇଯାଉଛି, ଅନ୍ନ ଯେପରି ଥାଳି ଭିତରେ ଆଧାରିତ ହେଇଯାଉଛି, ତମେ ମନ ଟିକେ ମୋ ଉପରେ ଆଧାରିତ କରିଦିଅ। ଆଧ୍ୱତ୍ସ ମୟି ଏବ କେବଳ ମୋଠି, ଆଉ କୁଆଡ଼କୁ ନବନି ଟି, ଆଉ କୁଆଡ଼ୁ କହିଲେ ନବନି। ମହାପ୍ରଭୁ ଆଉ ରାଧା କୃଷ୍ଣ ଯୁଗଳ ମୂର୍ତ୍ତି ବୋଲି ବୋଲୁଛନ୍ତି, ଆଉ ରାଧାରାଣୀକି ଛାଡି ଦେଇକିରି ଖାଲି ଆପଣଙ୍କ ପାଖରେ ମନ ଆଧାରିତ କରିବ, ଆପଣ ଏବେ ବୋଲି କହିଦେଲେ ନା କେବଳ ମୋ ପାଖରେ ଆଧାରିତ କରିବ, ଆଉ ଅପରାଧ ହବନି ରାଧାରାଣୀକି ଛାଡି ଦେଇକିରି ଖାଲି ଆପଣଙ୍କ ପାଖରେ। ଯେତେବେଳେ ଅନୁଭବ କରିବ ଯେ ରାଧା ଆଉ ମୁଁ ଦୁଇଟି ଏକ ଦୁଇ ନୁହଁ, ସେତେବେଳେ ଦୁଇ ଜଣ ପାଇଲେ ଦରକାର ଏ ଯୋଗ୍ୟତା ଆସିଲା ପରେ। କେବଳ ମୋ ଉପରେ ଆଧାରିତ କଲେ ଏ ଦୁଇଟା ଆଗ ମିଶିକିରି ମୁଁ ତ ସେ ତ ମୋର ଦେହରୁ ପ୍ରକାଶ ପାଇଛି, କଣ ବାହାରୁ ଆସିଛି? ଯେତେବେଳେ ଉଭୟଙ୍କୁ ଏକ ବୋଲି ବୁଝିବ, ଏକ ତତ୍ତ୍ୱ ରାଧା କୃଷ୍ଣ ପ୍ରଣୟ ବିକୃତି ରାଧନେ ସାକତି ରସ୍ମାତ ଏକାତ୍ୱନା ଗତି ଭବି ପୁରା ଦେହ ଭେଦମ ଗତୌତ। ରାଧା ହଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରଣୟର ବିକାର, ଯେପରି ମାୟା ହଉଛି ଭଗବାନଙ୍କ ଶରୀର ଭିତରେ ଥିବା, ଭଗବାନଙ୍କ ଶରୀର ଭିତରେ ଥିବା ଶକ୍ତିର ବିକାର, ସେଠି ଅବିକୃତ ଅବସ୍ଥାରେ ଭଗବାନଙ୍କ ଭିତରେ ଥିଲା, ବାହାରକୁ ଆସିଲେ ସେ ବିକୃତ ହେଇକି ନୃତ୍ୟ କରୁଛି, କଣ ବୁଝିପାରିଲେ ନା? ବିକାର ସେମିତି ପ୍ରଣୟ ବୋଲି ଗୋଟେ ଜିନିଷ ଅଛି, ପ୍ରଣୟ ପ୍ରଣୟ ବୋଲି କଣ ହ ପ୍ରକୃଷ୍ଟେ ନ ନୟତି ଇତି, ୟା ହୃଦୟଟା ତା ଭିତରକୁ ପଳେଇଲା, ତା ହୃଦୟଟା ୟା ଭିତରକୁ ପଳେଇ ଆସିଲା, ଦୁଇଟା ଯାକ ଗୋଟେ ହୃଦୟ ହେଇଗଲେ, ତା ନା ପ୍ରଣୟ। ତା ନା ପ୍ରଣୟ। ତ ରାଧା କୃଷ୍ଣ ପ୍ରଣୟ ବିକୃତି, ଅବିକୃତ ଭାବରେ ପ୍ରଣୟଟି ଭଗବାନଙ୍କ ଶରୀର ଭିତରେ ଥାଏ, ଏ ଜଗତଟାକୁ ସେ ପ୍ରଣୟ କରନ୍ତି, ତାଙ୍କରି ପ୍ରଣୟର ବଶୀଭୂତ ସମସ୍ତେ, ସବୁଗୁଡାକ ତାଙ୍କଠୁ ଉତ୍ପନ୍ନ ସବୁଗୁଡା ତାଙ୍କର ସନ୍ତାନ, ଆଉ କୋଉଟା ଭଲ ପାଇବେ? ହୋ ଭଲ ପାଇବାଟା କୋଉଠି ଅତିରିକ୍ତ କି ବାତ୍ସଲ୍ୟରେ ନା ସନ୍ତାନ ନିକଟରେ? ତେଣୁ ତ ବେଦାନ୍ତ ବିଚାର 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 କଲେ ଆତ୍ମା ବୈ ଜାୟତେ ପୁତ୍ର, ପୁତ୍ର କନ୍ୟା ଏଗୁଡିକ ନିଜର ଆତ୍ମାଟା ବହି, ଏଥିରେ କିଛି ସର୍ବୋଚ୍ଚ ଭାବରେ କୌଣସି ପ୍ରଭେଦ ନାହିଁ, ଆତ୍ମା ହିଁ ପୁତ୍ର କନ୍ୟା ହିଁ ଜାତ ହେଇଛି, ସନ୍ତାନ ହେଇଯାତେ। ତେଣୁ ମମତାଟା ବନ୍ଧନଟା ପୁତ୍ର କନ୍ୟା ଠାରେ ନା ପତ୍ନୀ ଠାରେ ଅଛି କି ନାହିଁ? ଆଜ୍ଞା ଭଲ କରି ବିଚାର କରି ଆମର ଆଲୋଚନା କରିବା ଦରକାର ନାହିଁ, ଭଲ କରି ଚିନ୍ତା କରନ୍ତୁ। ଆଉ ପତି ପତ୍ନୀ ଭିତରେ ନାହିଁ, କେବେ ହେଲେ ନାହିଁ? ଥରେ ଆମେ ଗୋଟେ କଥା ଆଲୋଚନା କରିନଥିଲେ, ସେ କେମିତି ଚାରି ଚରଣା ଚାଞ୍ଚନା କଟି କଟିକିରି ସେ ସବୁ ନୀଲି ହେଇଯାଇଛି, ମନେ ଅଛି ନା? ଏକମାତ୍ର ସନ୍ତାନ ସ୍ନେହରେ ଜୀବଟା ବନ୍ଧା ଏ ଜଗତରେ ବୋଲି ନିର୍ଣ୍ଣୟ କରିଛନ୍ତି ଆମର ଏମାନେ, ଏଟା ସମସ୍ତେ ଅନୁଭବ କରୁଥିଲେ। ଗଲା ତେବେ ରାଧା ହଉଛନ୍ତି କୃଷ୍ଣଙ୍କର ପ୍ରଣୟର ବିକାର, ଯେମିତି ବିଶ୍ୱ ହଉଛି ଭଗବାନଙ୍କର ଶକ୍ତିର ବିକାର, କୁମ୍ଭ ହଉଛି ମୃତ୍ତିକାର ବିକାର, ଅଳଙ୍କାର ହଉଛି ସୁବର୍ଣ୍ଣର ବିକାର,
ସେମିତି ଭଗବାନଙ୍କର ଯୋଉ ଭଲ ପାଇବା ଗୁଣ ପ୍ରଣୟ ତାର ବିକାର ହଉଛନ୍ତି ରାଧା। ଏକାତ୍ତନା ବପି ଭୁବି ପୋରା ଏକାତ୍ତନ ଅପି ଏକାତ୍ତନା ବପି ଭୁବି ପୁରା ପୁରା ପୂର୍ବେ ଏକ ଥିଲେ ଗୋଟିଏ ଜିନିଷ ଦେହ ଭେଦମ ଗତ ଲୀଳା କରିବାକୁ ଦୁଇଟା ହେଇଛନ୍ତି ଯେମିତି ଭଗବାନ ପ୍ରଳୟ କାଳରେ ଏକ ଥାନ୍ତି ସୃଷ୍ଟି କାଳରେ ମାୟା ଆଉ ଈଶ୍ୱର ଦୁଇଟା ଅଲଗା ହୁଅନ୍ତି ପ୍ରକୃତି ଆଉ ପୁରୁଷ ଦୁଇଟା ଅଲଗା ହୁଅନ୍ତି ସେମିତି ଲୀଳା କରିବା ପାଇଁ ରାଧା ଓ କୃଷ୍ଣ ଦୁଇଟା ଅଲଗା ହେଇଛନ୍ତି ନହେଲେ ପ୍ରକୃତରେ ଏକ ଏଜ୍ଞାନ ଯେତେବେଳେ ଆସିଯିବ ସେତେବେଳେ ଉଭୟଙ୍କୁ ଯୁଗଳ ଉପାସନା କରନ୍ତି ଯାଇଥିଲେ ମତେବ ମନୋଧ୍ୟକ୍ଷ ଏବ କେବଳ ମୋ ଠାରେ ମୁଁ ଯେ ରାଧା ସେ ଆମ ଭିତରେ କୌଣସି ଭିନ୍ନ ନାହିଁ ତ ମଜେବ ମନ ଆଧ୍ୟକ୍ଷ ମୈ ବୁଦ୍ଧି ନିବେଶୟ ନିବଶିଷ ସେ ମଜେବ ତ ଉର୍ଦ୍ଧ୍ୱ ନ ସଂଶୟ ମହାପ୍ରଭୁ ଯେତେ ଚେଷ୍ଟା କରୁଛି ଆଉ ଆପଣଙ୍କ ଉପରେ ମନଟା ଥୋଇଲା ବେଳକୁ ଖସି ପଡୁଛି ଆପଣଙ୍କୁ ଭୁଲି ଯାଇକିରି ଆଉ କଣ ଗୋଟେ ବିଚାର ଥାଉଛି କେତେବେଳେ ଘର କଥା କେତେ ପୁଅ ଝିଅ କଥା କେତେ ପିଲାଦିନ ଖେଳ କଥା କେତେବେଳେ ଅଦ୍ଭୁତ କଳ୍ପନା ହୁଏ ଚାରେ ମନ ପଳଉଛି ବିଚାରି ବିଚାରି ଆରେ ଯେତେବେଳେ ଚେତନା ଭାବନା ଆସିଯାଉଛି ଆରେ ମୁଁ ପରା ବସିକିରି ଧ୍ୟାନ କରୁଥିଲି ଭଗବାନଙ୍କ ଉପରେ ମନ ଲଗେଇଥିଲି ଘଣ୍ଟାକୁ ଦେଖିଲା ବେଳକୁ 20 ମିନିଟ ହେଲା ମୁଁ ଆଉ କଣ ଗୋଟେ ବିଚାରୁଛି କେତେ କଥା ଚିନ୍ତା କରି ଛାଡ଼ିଲି ଭିତରେ ହେଲେ ଟାଣି ଟାଣିକି ନେଇକିରି ଠାକୁରଙ୍କ ଉପରେ ମନ ଧୋଇଲା ବେଳକୁ ଟିକେ ସମୟ ଧ୍ୟାନ ହଉଛି କେତେବେଳେ ମୁଁ ଅଜ୍ଞାତରେ ଖସିକିରି ପଳେଇଛି ମନ ଆଉ କଣ ଗୋଟେ ବସି ଭାବୁଛି କୁ ପିଲାଦିନେ କୁ ଗୋଟେ ସିନେମା ଦେଖିଥିଲା ସେ ସବୁ ଗୋଟେ ଗୋଟେ ଷ୍ଟୋରି ଦୃଶି ଯାଉଛି ମନେ ପଡ଼ିଯାଉଛି କୋଉଠି କଣ ଗୋଟେ ଘଟଣା ହେଇଥିଲା ଅଦ୍ଭୁତ ଉଦ୍ଭଟ କଳ୍ପନା ଗୁଡେ ମନ ସ୍ଥିର ହେଇ ଆପଣଙ୍କ ଉପରେ ରହିପାରୁନି ମହାପ୍ରଭୁ ଅର୍ଥ ଚିତ୍ତ ସମାଧାତ ନା ସ୍ୱପ୍ନ ସେ ମୟି ସ୍ଥିର ଅଭ୍ୟାସ ଯୋଗେନ ତତୁ ମାମ ଆପତୁମ ଇଚ୍ଛା ତାପରେ କଣ ମାମ ଇଚ୍ଛାପତୁମ ଧନଞ୍ଜୟ ସାପତୁମ ଶବ୍ଦକୁ ଅଲଗା କରିଦେଲ ମନେ ପଡ଼ିଲାନି ଧନଞ୍ଜୟଟା ମାମ ଇଚ୍ଛାପତୁମ ଜିନିଷ ତ ଅଭ୍ୟାସ କରିକିରି ମତେ ପା ମୋ ଉପରେ ମନ ବୁଦ୍ଧି ଥୁଅ ନହେଲେ ସବୁ ଗୁଣମାଳ ହବ ତେବେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବନି ଅଭ୍ୟାସ କର ତାହେଲେ ଗୁରୁତ୍ୱ ସହକାରେ କହିଲେ ଭଗବାନଙ୍କ ଉପରେ ମନବୁଦ୍ଧି ସ୍ଥାପନ କରିବା ନିମନ୍ତେ ଯେତେ ଅଭ୍ୟାସ କଲେ ହଉନି ମହାପ୍ରଭୁ ଅଭ୍ୟାସ କରୁଛି ହଉନି ତ ନା ଆହୁରି କର କେତେ ବର୍ଷ କର ନା 5 ବର୍ଷ ହେଲାଣି ନା ତମ ଦ୍ୱାରା ବୋଧେ 25 ବର୍ଷ ଲାଗିବ ହଉ କରୁଥା ଛାଡ଼ନି ତେବେ ସେଟା ଅଭ୍ୟାସ କରୁଥା ଏହାର ଆଉ ଗୋଟେ କାମ କରୁଥା ଅଥେଇ ତତ୍ ଅପି ଅସକ୍ତ ଅଛି କର୍ତ୍ତୃଙ୍କ ମଜ୍ଜଗମ ଆଶ୍ରିତ ନା ମଝିରେ ଆହୁରି ଗୋଟେ ଶ୍ଳୋକ ରହିଲା ଅଭ୍ୟାସ ଅଭ୍ୟାସ ବି ଅସମର୍ଥ ଅଛି ଅଭ୍ୟାସ ମଧ୍ୟ କରିପାରୁନ ତ ଅଳୁଶୁଆ ଲୋକ କି ଅଭ୍ୟାସ ଏତି ଅସମର୍ଥ ଅଛି ମତ୍କର୍ମ ପରମୋ ଭବ ମଦର୍ଥମ ଅପି କର୍ମାଣେ କୁର୍ବନ୍ ସିଦ୍ଧେ ଅଭାବ ସଚେ ମୋ ପାଇଁ କର୍ମ କର ମୋ ପାଇଁ କର୍ମ କର ଆପଣଙ୍କ ପାଇଁ କେମିତି କର୍ମ କରିବି ମହାପ୍ରଭୁ ନା କୋଉଠି ଠାକୁର ମନ୍ଦିର ଅଛି ତାର ଫୁଲ ବଗିଚାରେ ପାଣି ଦିଅ ଘାସ ଉପାଡ଼ ଫୁଲ ତୋଳ ଯତ୍ନ କର ଏଟା ମୋ ନିମନ୍ତେ କର୍ମ ତମେ ସେ ଫୁଲ ପିନ୍ଧିବୁନି ମୁଁ ପିନ୍ଧିବି ମୋର ବାସନ ଗାଧ ମୋ ପାଇଁ ରୋଷେଇ କର ଆଉ କଣ କର ଆଉ କଣ କର ମୋ ପାଇଁ କର୍ମ କର କିଛି କାଳ ମୋ ପାଇଁ କର୍ମ କରିଗଲ ଚିତ୍ତ ଯୁଦ୍ଧ ହେଇଯିବ ତାପରେ ଅଭ୍ୟାସରେ ରୁଚି ପଳି ଆସିବ ଶୀଘ୍ର ହେଇଯିବ ମୋ ପାଇଁ କର୍ମ କରିଚାଲ କୋଉଠି ଗୀତା ହବ କି ଭାଗବତ ସପ୍ତାହ ହବ ସେଠି ଗାତ ଖୋଳି ବାଉଁଶ ପୁତଳ ଛାମୁଣ୍ଡିଆ କରିବା ଝାଡ଼ୁ ମାର ସେ ଜାଗାକୁ ମୋ ପାଇଁ କର୍ମ କର ଏଠି ଯୋଉ କର୍ମ ଗୁଡିକ କରାହଉଛି ଏଗୁଡା ଯୋଉ କି ନିଷ୍କାମ କର୍ମ ନୁହେଁ ଏସବୁ ସ୍ଥାନ ଗୁଡିକରେ ଯୋଉ କର୍ମ କରାହଉଛି ମୋ ପାଇଁ କର୍ମ କର ଆଜ୍ଞା ମୁଁ କରିବି ଯେ ଆଉ ଦରମାଟା ନେବି ନା ନାହିଁ ଯୋଉଠି ଭାଗବତ ହଉଛି ଦିଦି ବାଉଁଶ ପୋତିବି ଗାତ ଖୋଳିକିରି ମଜୁରିଟା ନେବି ନା ନାହିଁ ସନ୍ଧ୍ୟାବେଳକୁ ଗଲା ବେଳକୁ ଯେ ମଜୁରିଟା ନବ
ତାହେଲେ ତମ ପାଇଁ ଗଲ କାହିଁକି ନା ତମ ଉପରେ ମଜୁରିଟା ଉପରେ ତମର ନଜର ରହିବ। ଯଦି ମାଲିକ କହିଲେ ଯେ ଦେଖେ ଏଠି ଚାଳିଶଟା ଆଉ ସବୁ ତା ହବ ଚାଳିଶଟା ଆଗ ଯଦି କରିଦବୁ ନା ତତେ 400 ଟଙ୍କା ଦେବି। 300 ଟଙ୍କା ମଜୁରି ଅଛି ଆଉ ସେ କହିଲେ 400 ଟଙ୍କା ଆଉ 50 ଟଙ୍କା ତତେ ଅଧିକା ଦେବି। ଆଜ୍ଞା 40ଟା ଆଗ ପୋତିଦବୁ ତ ହେଲେ ମନଟା କୋଉଠି ରହିଲା ପଇସା ଉପରେ ରହିଲା ମଜୁରି ଉପରେ ରହିଲା। ଆଚ୍ଛା ଆଉ ଜଣେ ମାଲିକ ଆସିଲେ ସେ ସକାଳୁ ଧମକ ଦେଇଗଲେ କହିଲେ ଜଗତ ଆଗ ତ 250 ତୁ କେମିତି 300 ନଉନୁ 250 ଗୋଟେ ପଇସା ଦିଆ ହବନି ଆଉ ଇଏ ଠାକୁରଙ୍କ କାମ ତୁମେ 200 ନଉନୁ ସମସ୍ତେ କିଛି କିଛି ପଇସା ଦଉଛନ୍ତି ସମସ୍ତଙ୍କ ଦାନରେ ହଉଛି 200 ଟଙ୍କା ତୋତେ ଦିଆ ହବ ଯାଇ ବାଉଁଶ ତମକୁ ବତେଇ ପଡ଼େ ଆଜି ଆଡ଼କୁ 15ଟା ବୁଝିଛି ଆଉ 25ଟା ବାକି ଅଛି କିରେ କଣ ତୁ ପୋତିଲୁନି 15ଟା ମାତ୍ର ପୋତିଛୁ ଆଜ୍ଞା ଖାଲି ତ ପଥର ପଡୁଛି ଗୁଳି ଗୁଡାକ ଗୁଳୁଇ ଗୁଳି ମୋ ହାତ ଭେଣ୍ଡି ପଡ଼ିଗଲାଣି ଆଉ ପୋଟଳ ହେଇଗଲାଣି ମୋତେ ବୁଝି ସେ କାହିଁକି ତା ମନର ବିଚାର 200 ଟଙ୍କା ତ ନେବି ଆଉ ଖାଇବି ଗୋଟେ ପରିଶ୍ରମ କରିବି ତେବେ ସେ ଲୋକ 40ଟା ପୋତିଦେଲା ସେ ଲୋକ 15ଟି ପୋତିକିରି ଚୁପ ରହିଲା କାହିଁକି ତାର ମନଟେ ରହୁଛି ୟା ଉପରେ ତେଣୁ ମଦର୍ଥ କର୍ମ ହେଲାନି ମତ ବୃତ୍ତି ଅର୍ଥେ କର୍ମ କରିଯାଅ ମଦର୍ଥମ ଅତି କର୍ମ ଆଣି କରିବନ ସିଦ୍ଧ ଆବଶ୍ୟକ ଆଜ୍ଞା ଏଇ କାମ ଧାମକୁ ମୁଁ ପିଲାଦିନ ଯାଇନି ମୋ ମା ମତେ ବଡ ଯତ୍ନ କରୁଥିଲା ଆଉ ମୁଁ ଗୋଟିଏ ପୁଅ ଥିଲି ଆଉ ମୁଁ କାମ କରିନି ଆଜ୍ଞା କରିପାରିବିନି କର୍ମ କିଛି ତା ବି କରିପାରିବନି ଅଥେଇ ତୋଷି ସେତକ ମଧ୍ୟ କରିଦେଇ ନ ପାରିବ କର୍ତ୍ତଙ୍କ ମଜମ ଆଶ୍ରିତ ସର୍ବ କର୍ମ ଫଳ ତ୍ୟାଗ ତତଃ ଗୁରୁ ପ୍ରଯତ୍ନବାନ କିଛି ନ କର ତୁମେ ଯାହା କରୁଛ କର ଯେମିତି ଚଳୁଛ ଚଳ କୌଣସି କର୍ମର ଫଳକୁ ଆଶା ରଖ ନା ଛାଡ଼ି ଦିଅ ଫଳ ଦେବ ଇଏ ହେଲା ବୃତ୍ତି ଏ ଚାରୋଟି ଆଗ ଶ୍ଳୋକର ତାତ୍ପର୍ଯ୍ୟ ବୃତ୍ତି ଏ ଚାରୋଟି ଆଗ ଶ୍ଳୋକର ସ୍ୱରୂପରେ ଭକ୍ତି ନିର୍ଣ୍ଣୟ ଅଛି ଗୋଟିଏ ଭିତରେ ମେନ୍ ଜିନିଷ ଆମେ କଣ ପାଇଲେ ତିନିଟା ମେନ୍ ଜିନିଷ ପାଇଲେ ପ୍ରଥମ ହେଲା ଭଗବାନଙ୍କ ଉପରେ ମନବୁଦ୍ଧି ସ୍ଥାପନ ଦ୍ୱିତୀୟ ହେଲା ଈଶ୍ୱର ପ୍ରୀତି ଅର୍ଥ କର୍ମ ତୃତୀୟ ହେଲା ସେଇ କର୍ମ ଗୁଡିକର ଫଳ ବାସନା ତ୍ୟାଗ ଏତିକି ତ ଭକ୍ତି ଆଉ ୟାରି ନା ଭକ୍ତିଟା ଭକ୍ତିର ସ୍ୱରୂପ ଏଟା ଗୀତା କହିଲେ ଆଚ୍ଛା ଭକ୍ତି ବୋଇଲେ ଇଏ କଣ କହୁଛନ୍ତି କିଏ ସେ ଭାଗବତ କଣ କହୁଛନ୍ତି ଆପଣ ଜଣାଶୁଣା ହଜାରେ ଥର ଶୁଣିଛନ୍ତି ମନେ ପକାନ୍ତୁ କପିଳ ଭଗବାନ କଣ କହିଲେ ମାଙ୍କୁ ଦେବହୂତି କି ମା ମା ଭକ୍ତି ଅଭ୍ୟାସ କର ଆଉ ତମ ଦ୍ୱାରା କିଛି ହବନି ତମେ ଯୋଗ ସାଧିବ ନା ବ୍ରହ୍ମ ବିଚାର କରିବ ଏଇ ବୟସରେ ନା ବେଦାନ୍ତ ପଢିବ ବସିକିରି ଆଉ ନା ତପସ୍ୟା କରିବ ଗୋଡ ଉପରକୁ ମୁଣ୍ଡ ତଳକୁ କରିକି ଆଉ କିଛି ହବନି କେବଳ ଭକ୍ତି କର ଭକ୍ତି ବୋଇଲେ କଣ କୁହ ସତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ ଭାବନ୍ତି ହୃଦକର୍ଣ୍ଣ ରସାୟନା କଥା ତଜୁ ସନାତ ଆସୁ ଅପବର୍ଗ ବର୍ତ୍ତନି ଶ୍ରଦ୍ଧାର ତେର ଭକ୍ତିର ଲୋକର ମିଶ୍ୟତି ନାଇଁ କି କେବଳ ସାଧୁ ସଙ୍ଗରେ ବସି ସତ କଥା ଶ୍ରବଣ ମୋ କଥା ଶ୍ରବଣ କର ସତାଙ୍ଗ ପ୍ରସଙ୍ଗ ସାଧୁ ସଙ୍ଗ ସତ୍ସଙ୍ଗ ସତ୍ସଙ୍ଗରେ ବସି ମୋ କଥା ଶୁଣ ଏଇଟା ଅଭ୍ୟାସ କର ଏଥିରୁ ଯାହା ମିଳିବ ତା ନା ଭକ୍ତି ଅନୁକ୍ରମିଷ୍ୟତି କ୍ରମେ କ୍ରମେ ଆସିଯିବ ଭକ୍ତି ହଁ ଯେ ଏଇଟା ତ କେମିତି ମିଳିବ ଜାଣିଗଲି ଭକ୍ତି ବୋଲେ ସେ ଜିନିଷଟା କହୁଟେ ଫଳଟେ ଲତପତ ହେବା ଜିନିଷଟେ ପିଠାପଣା ଭଳିଆ ଗୋଟେ ଜିନିଷ ନା ମାଟି ଗୁଡି ପଥରୁଟେ ଭକ୍ତି ବୋଇଲେ କଣ ତା ସ୍ୱରୂପ କଣ ମତ କଥା ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟେ କପିଳ କହୁଛନ୍ତି ମାଙ୍କୁ ଭକ୍ତି କଣ ମତ କଥା ମୁଁ ଭଗବାନ ସେଠି କହୁଛନ୍ତି ମାଙ୍କୁ ମାଙ୍କୁ କହୁଛନ୍ତି ମୁଁ ଭଗବାନ ମତ କଥା ଶ୍ରୁତି ମାତ୍ରେଣ ମୟି ସର୍ବ ଗୁହାଶୟେ ମନୋବୁଦ୍ଧି ରବିଚ୍ଛିନ୍ନ ଯଥା ଗଙ୍ଗାମ୍ଭ ସାମ୍ବୁଧୌ ଲକ୍ଷଣ ଭକ୍ତି ଯୋଗସ୍ୟ
ନିର୍ଗୁଣସ୍ୟ ଉଦାହୃତ କଣ ଏଠି ରହିଲା? ଯେପରି ଗଙ୍ଗାଜଳ ନିରନ୍ତର ପ୍ରବାହିତ ହେଇ ଗୋଟେ ମୁହୂର୍ତ୍ତ ରେଷ୍ଟ ରହୁନି, ସମୁଦ୍ର ଭିତରେ ପ୍ରବେଶ କରିଯାଉଛି, ଅମ୍ବୁଦ ହଉ ଅମ୍ବୁଦ ସମୁଦ୍ର ଭିତରେ ପ୍ରବେଶ କରିଯାଉଛି, ସେମିତି ମନବୁଦ୍ଧି ଯାହାର ମୋ ଭିତରେ ଯାଇ ପଶିଗଲା, ଗଙ୍ଗା ସମୁଦ୍ରରେ ପଶି ବିଲୀନ ହେଇଗଲା ଭଳିଆ, ତାରି ନାଁ ହଉଛି ଭକ୍ତିଯୋଗ। ଆଉ ଫଳ ବାସନା ତ୍ୟାଗ ତ ଏଠି ରହିଲାନି, ତାପରେ ନିର୍ଗୁଣ ଭକ୍ତିଯୋଗ ବୋଲି କହିଲେ, ନିର୍ଗୁଣ ବୋଲି ଆଉ ଫଳ ବାସନା ରହିଲା କି? ସଗୁଣରେ ସିନା ଫଳ, ନିର୍ଗୁଣରେ ଫଳ କୋଉଠୁ ଆସିବ? ଲକ୍ଷଣ ଭକ୍ତି ଯୋଗସ୍ୟ ନିର୍ଗୁଣସ୍ୟ ଉଦାହୃତମ୍। ଏଇ ଭକ୍ତିରେ ଫଳ କାମନା ତ୍ୟାଗ କରିବ, ଭଗବାନ ଯୋଉଟା ଗୀତାରେ ଫାଇନାଲି କହିଲେ, ଅନାସକ୍ତ ବୋଲି ଏଇ ଶ୍ଳୋକରେ ଆମେ ଯୋଉ ଶ୍ଳୋକ ଧରିଛେ ସେଠି ଅନାସକ୍ତ ବୋଲି କହୁଛନ୍ତି, ଏଠି ଯୋଉ ଲକ୍ଷଣ ଗୁଡିକ ଦଉଛନ୍ତି, ଦିଅ ମାନଙ୍କୁ ନ ଗୃହନ୍ତି ସାଲୋକ୍ୟ ଶାସ୍ତି ସାମିପ୍ୟ ସାଧୁର୍ଯ୍ୟ ଐକ୍ୟ ମପ୍ୟୁତ, ଦିଅ ମାନଙ୍କୁ ନ ଗୃହନ୍ତି ବିନା ମତ ସେବନା ଜନ, ଦିଅ ମାନଙ୍କୁ ନ ଗୃହନ୍ତେ ବିନା ମତ ସେବନା ଜନ, ମୋର ସେବା ଛଡା ଆଉ କିଛି ଚାହାନ୍ତିନି, ମୋର ସେବା ଛଡା ଆଉ କିଛି ଚାହାନ୍ତିନି, କୌଣସି ଫଳ ନିଅନ୍ତିନି, ଦିଅ ମାନଙ୍କୁ ଦେଲେ ମଧ୍ୟ ନିଅନ୍ତିନି। କେତେ ଥର ଆଲୋଚନା କରିଛି, ନ ନାକ ପୃଷ୍ଠ ନ ଚ ପାର ନିଷ୍ଠ ନ ସାର୍ବଭୌମ ନାଇଁ କି ଏସବୁ ସବୁ। ଅତଏବ ଏଠି ଭଗବାନ ଯୋଉ ବିଶେଷତ ଶବ୍ଦରେ ଇଙ୍ଗିତ କଲେ ଭକ୍ତି ଆଡ଼କୁ, ଏଟା ଇଙ୍ଗିତ କରୁଛନ୍ତି, ଏବଂ ଧୀରେ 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 ଭକ୍ତି ଆଡ଼କୁ ଟାଣି ନେବେ, ଏବେ ନେବେନି, ଜ୍ଞାନ ଫ୍ଞାନ ସବୁ ସରିଲା ପରେ ଷଷ୍ଠ ସପ୍ତମ ଅଷ୍ଟମ ଅକ୍ଷର ବ୍ରହ୍ମ ଯୋଗ ଜ୍ଞାନ ବିଜ୍ଞାନ ଯୋଗ ନାଇଁ କି ଇତ୍ୟାଦି ସବୁଗୁଡିକ ଗୁହ ପରମ ଗୁହ ଏଗୁଡା ସବୁ କହିସାରିଲା ପରେ ନେଇକିରି ଭକ୍ତି ଯୋଗରୁ ଥିବେ, କିନ୍ତୁ ଏଇଠି ଗୀତାରେ ଭକ୍ତି ଯୋଗର ମଞ୍ଜି ପଡ଼ିଲା ପ୍ରଥମ ହେଲା। ତ ଏଠି କଣ କହିଲେ ଏ ଶ୍ଳୋକଟିରେ, ଜଷ୍ଟେନ୍ଦ୍ରିୟାଣି ମନସା ନିୟମ୍ୟାରଭତି ଅର୍ଜୁନ କର୍ମ କର୍ମେନ୍ଦ୍ରିୟ କର୍ମ ଯୋଗ ଅସକ୍ତ ସ ବିଶିଷ୍ୟତେ। ଇନ୍ଦ୍ରିୟ ମାନଙ୍କୁ ଶକ୍ତିଶାଳୀ ମନ ଦ୍ୱାରା ନିୟମ୍ୟ ନିୟନ୍ତ୍ରଣ କରିବ, ଯେପରି ଈଶ୍ୱର ଆରୋପିତ ନହେଲେ ହବନି, କାହିଁକି ହବନି? ଈଶ୍ୱରାକୃତ ଯଦି ମନ ନ ହେଲା ତାହେଲେ ସେ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିପାରିବ ନାହିଁ, କାହିଁକି କାହିଁ କରିପାରିବନି? କଥା କଣ ହଉଛି, ଭଗବାନ କହିଛନ୍ତି ଗୀତାରେ, ମମେବାଂଶ ଜୀବ ଲୋକେ ଜୀବଭୂତା ସନାତନ ମନଃ ସଂସ୍ଥାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନ କରୁଛନ୍ତି। ମନକୁ ଟାଣିବାକୁ ଯୋଡ଼େ ଶକ୍ତି ରହିଲା, ଗୋଟେ ଶକ୍ତି ହଉଛି ମାୟା। ମାୟା କଣ କରୁଛି ନା, ମୋର ଅଂଶ ହେଲେ ମଧ୍ୟ ତାକୁ ଟାଣିକିରି ଆତ୍ମସାତ କରି ପକଉଛି। କେମିତି ଟାଣୁଛ? ମନଃ ସଂସ୍ଥାନ ଇନ୍ଦ୍ରିୟାଣି ପଞ୍ଚ ଜ୍ଞାନେନ୍ଦ୍ରିୟ ମନ, ଏ ଛଅଟିରେ ଗୋଟେ ଛଅଟା ଏ ଛଅଟିକି ରଜୁ ବନ୍ଧନ କରି କାମ କ୍ରୋଧ ଲୋଭ ମୋହ ମଦ ମାଚର୍ଯ୍ୟ ଇତ୍ୟାଦି ରଜୁ ଦ୍ୱାରା ବାନ୍ଧି ଛଅଟାକୁ ଟାଣିକିରି ନେଇଯାଉଛି, ତାହେଲେ ଅଂଶଟା ମଧ୍ୟ ଟାଣି ହେଇ ପଡ଼ୁଛି, ମୋର ଅଂଶଟା ମଧ୍ୟ ଟାଣି ହେଇ ପଡ଼ୁଛି ମାୟା ଭିତରକୁ। ମାୟାଟାକୁ ସତ୍ୟ ବୋଲି ଭାବୁଛି ଆଉ ନିଜକୁ ଭୁଲି ଯାଉଛି, ମାୟାର ଦୁଃଖ ସୁଖ ଆଉ ଜନ୍ମ ମୃତ୍ୟୁ ଭିତରେ ହାଣ୍ଡି ଯେମିତି ହଉଛି, ଏତିକି ତା କଥା ଆଉ ହେଲେ କଣ ହବ? ମାୟାଠୁ କେମିତି ଛଡେଇବ? ମାୟା ଯେତେବେଳେ ଭିଡ଼ୁଛି, ଆଉ ଗୋଟେ ଶକ୍ତି ଯଦି ଆମେ ଏପଟେ ଲଗେଇବା ଯୋଉଟା ମାୟାଠୁ ଅଧିକତର ଶକ୍ତିଶାଳୀ, ତାହେଲେ ଯାଇକିରି ଆଡ଼େ ଭିଡ଼ିକିରି କମ୍ବୁଝି ହେଲା କି ନାଇଁ କଥାଟା? ମାୟା ସିଆଡ଼େ ଭିଡ଼ୁଛି, ଏଟା ସ୍ୱାଭାବିକ କଥା। ମାୟାକୁ ଯଦି ଆମେ ଛଡେଇକିରି ଆଣିବା, ମାୟା ଠାରୁ ଅଧିକ ଶକ୍ତି ହେଲେ ଏପଟକୁ ଭିଡ଼ି ଦେଇଯିବ ସେ। ମାୟା ଠାରୁ ଅଧିକା କିଏ? ଗୋଟିଏ ଗୋଟିଏ, କାହିଁକି ନା ମମ ମାୟା ଦୂରତ୍ୟୟା, ମମ ମାୟା ମତେ ଛାଡ଼ିଦେଲେ ଆଉ ମାୟାକୁ କେହି ଅତିକ୍ରମ କରିପାରନ୍ତିନି, ଆଉ କାହା ପାଖରେ ମନ ଲଗେଇଲେ ମାୟାକୁ ଛଡେଇକିରି ତମକୁ ଆଣିପାରିବେ ନାହିଁ। କେବଳ ଭଗବାନଙ୍କ ପାଖରେ ଯଦି ମନ ଲାଗେ ତାହେଲେ ମାୟାକୁ ଛାଡ଼ିକିରି ଆସିବ।
ତେଣୁ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିବାକୁ ହେଲେ କେବଳ ଭଗବାନଙ୍କ ଠାରେ ମନ ଅର୍ପଣ କରିବାକୁ ହେବ, ନହେଲେ ସମ୍ଭବ ନୁହେଁ। ତେଣୁ କର୍ମେନ୍ଦ୍ରିୟ ମାନଙ୍କୁ ଇନ୍ଦ୍ରିୟ ମାନଙ୍କୁ ସଂଯତ କରି ଅନାସକ୍ତ ଭାବରେ ଫଳ ବାସନା ପରିତ୍ୟାଗ ପୂର୍ବକ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯେ କର୍ମ କରିଯାଉଛନ୍ତି, କର୍ତ୍ତବ୍ୟ କର୍ମ ଯୋଉ କର୍ମ ଗୁଡିକ ଆମେ ଆଲୋଚନା କଲେ କରିଯାଉଛନ୍ତି, ସେ ବିଶିଷ୍ଟ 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 ତ ଗୋଟେ ଆଉ କଣ, ଯିଏ ମତେ ଜୟ କରି ପକେଇଲା ସେ ହଉଛି ବିଶିଷ୍ଟ। ମୁଁ ପରମ ବିଶିଷ୍ଟ, ମତେ ଯଦି କିଏ ଜୟ କଲା ତାହେଲେ ସେ ବିଶିଷ୍ଟ, ମୋ ଠାକୁର ବି ବିଶିଷ୍ଟ। ଆଉ ଭଗବାନଙ୍କୁ କିଏ ଜୟ କରେ କି ଜିତ ଜିତ ସେ ସ୍ତ୍ରୀ ଲୋକ କ୍ୟା, କିଏ ସେ ଭଗବାନଙ୍କୁ ଜୟ କରେ? ଜ୍ଞାନ ପ୍ରୟାସ ମୁଦ ପାର୍ଶ୍ୱ ନମନ୍ତ ଏବ ଜୀବନ୍ତି ଷଣ ମୁଖରେ ତାଙ୍କ ଭବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତ ଶ୍ରୁତିର ତାଙ୍କ ତନୁ ବାଙ୍ଗ ମନୋଭି ଯେ ପ୍ରାୟସ ଜିତ ଜିତ ଅପ୍ୟସିତ ସ୍ତ୍ରୀ ଲୋକ କ୍ୟା, ଅଜିତଙ୍କୁ ସେ ଜୟ କରେ, ଯିଏ ସର୍ବ ଅଜୟ ତାଙ୍କୁ ସେ ଜୟ କରେ। କିଏ ସେ? ନା ଯୋଉଠି ଶୁଦ୍ଧ ବିମଳ ହରି କଥା ଆଲୋଚନା ହଉଛି ସେଇଠି ମୁଣ୍ଡିଆଟେ ମାରି ବସି ପଡ଼ିଲେ ଆଉ କିଛି କରିବା ଦରକାର ନାହିଁ। କାହିଁକି ନା ଶ୍ରୁତି କଥା ତାର ସେ କାନରେ ବସିବ କଥା, କାନ ବାଟେ ଫେରିବା ଦରକାର ନାହିଁ। ଆଜ୍ଞା ଅନ୍ୟ ମନସ୍କ ହେଇଗଲେ ଅନ୍ୟ ମନସ୍କ କରେଇଦବ ଯେ ବିମଳ ହରି କଥା ଭିଡ଼ିକିରି ମନଟାକୁ ପାଖରେ ରଖିବ, ଶୁଦ୍ଧ ହରି କଥା ଜ୍ଞାନ ପ୍ରୟାସ ମୁଦପାଶ ନମନ୍ତ ଏବ ଜୀବନ୍ତି ସାନ ମୁଖରେ ତାଙ୍କୁ, ଯୋଉଠି ମୁଖରେ ତ ହଉଛି ସତ କଥା। ସତ କଥା ବୋଇଲେ କଣ ମହାପ୍ରଭୁ? ଭବଦୀୟ ବାର୍ତ୍ତା ଆପଣଙ୍କ କଥା, ବ୍ରହ୍ମା କହୁଛନ୍ତି ଏଇଟା ତ ଆପଣଙ୍କ କଥାଟା ହିଁ ସତ କଥା ଏ ଜଗତରେ, କାହିଁକି ଆପଣ ଗୋଟିଏ ସତ ଆଉ ସବୁ ସତ। ଆପଣଙ୍କର ବିମଳ କଥା ଯେଉଁ ସ୍ଥାନରେ ଆଲୋଚନା ହଉଛି ସେଇଠି ନମନ୍ତ ହେବ ମୁଣ୍ଡିଆ ଯେ ନମନ୍ତ ହେବ, କେତେ କୌଶଳରେ ବ୍ରହ୍ମା କହୁଛନ୍ତି। ହଁ ବଡ଼ ଲୋକ ହେଇଛି, ତାର ଅଛି ବହୁତ ଧନ ଅଛି, ବହୁତ ପାଠ ପଢିଛି, ବହୁତ ବିଦ୍ୟା ଅଛି, ବହୁତ ସମ୍ମାନ ପାଉଛି, ସେ ଗୋଟେ କଣ ଅଣ୍ଟା ନଇଁକିରି ଆଣ୍ଠୁ ପକେଇ ମୁଣ୍ଡିଆ ମାରିବ ତାକୁ ଲଜା ଲାଗିବ। ହଉ ନମନ୍ତ ହେବ ଟିକେ ମୁଣ୍ଡିଆ ମାରିଲା ଭଳିଆ ଏମିତି ହେଇକିରି ବସି ପଡ଼ିଲା ଆଉ କଣ, ପୁରା ଆଣ୍ଠୁ ପକେଇ ମୁଣ୍ଡିଆ ନ ମାରିପାରିଲେ ମଧ୍ୟ ଏମିତି ହେଇକିରି ବସି ପଡ଼ିଲା। ନମନ୍ତ ହେବ କଣ ବୁଝୁଛନ୍ତି ତ? ଜ୍ଞାନ ପ୍ରୟାସ ମଦପାସ ନମନ୍ତ ହେବ ଜୀବନ କିଷାନ ମୁଖରେ ତାଙ୍କୁ ଭଗବତୀୟ ବାର୍ତ୍ତା। ସେ ଲୋକ ପ୍ରାୟ ଜିତ ଜିତ ଅଜିତଙ୍କୁ ଜୟ କରିବା ପାଇଁ ସମର୍ଥ ହୁଏ, ଭଗବାନଙ୍କୁ ଜୟ କରିବାକୁ ସମର୍ଥ ହୁଏ, ସେଇ ହଉଛି ବିଶିଷ୍ଟ। ସେ କେମିତି ହବ? ମନବୃତ୍ତି ଈଶ୍ୱରଙ୍କ ପାଖରେ ରଖିବ, ଫଳ କାମନା ତ୍ୟାଗ କରିବ, କାମନା ବାସନା ତ୍ୟାଗ କରିବ, ଇନ୍ଦ୍ରିୟ ଦ୍ୱାରା କର୍ମ କରି ଚାଲିଥିବ, ତା ନାଁ ହଉଛି ଭକ୍ତି। ଅତଏବ ଏଠି ଭକ୍ତି ଟିକି ଥୋଇଲେ ଏଇ ମନ୍ତ୍ରଟିର କିଛି ଆଲୋଚନା ସରିଲା। ଆଉ ଏହା ଭିତରେ ଗୁଡ଼ିଏ ଆଲୋଚନା ହେଲା, ଏ ଭିତରକୁ ଯାଇକିରି ଆଲୋଚନା କଲେ ତାତ୍ପର୍ଯ୍ୟ ଆଲୋଚନା କଲେ ଆଉ ଏ ଶ୍ଳୋକ ଉପରେ ବେଶୀ ଦିନ ରହିବାନି, ସାତ ଆଠ ଦିନ ହେଇଗଲା ବୋଧେ, ଆସନ୍ତା ଶ୍ଳୋକକୁ ପଳେଇଯିବା ଯେ ଆଉ କାଲି ଯାଇପାରିବନି, ପହରଦିନ ଯିବା, କାଲି ଟିକେ ପାଠ ବନ୍ଦ ରହୁଛି।